ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଆଉ ଏଇ ରକ୍ଷାବନ୍ଧନ କେଉଁ ଦିନଠାରୁ ଆରମ୍ଭ ହେଲା ଆଉ କାହିଁକି ଆମେ ଏଇ ରକ୍ଷାବନ୍ଧନ କରିବା, ଚାଲନ୍ତୁ ଆଜି ଆମେ ଜାଣିବା। ଏଇ ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀର ଏକ ପବିତ୍ର ସମ୍ପର୍କ ବା ପବିତ୍ର ବନ୍ଧନ ଗୋଟେ। ଯେତେବେଳେ ଭଗବାନ ବାମନ ଅବତାରରେ ଆସି ରାଜା ବଳିଙ୍କୁ ପାତାଳକୁ ଚାପିଦେଲେ, ଭଗବାନ ତାଙ୍କର ଦ୍ୱାରପାଳ ହେଇକି ରହିଗଲେ। ମା ଲକ୍ଷ୍ମୀ ଦେଖିଲେ କାହିଁକି ଆସିଲେନି ପ୍ରଭୁ। ଅପେକ୍ଷା କରି ସେତେବେଳେ ନାରଦଙ୍କ ଠାରୁ ଜାଣିବାକୁ ପାଇଲେ ଯେ ବଳି ରାଜାର ଦୁଆର ମୁହଁରେ ଦ୍ୱାରପାଳ ହେଇକି ରହିଛନ୍ତି ଭଗବାନ। ତ ଏଇ ରକ୍ଷା ସୂତ୍ର ନେଇକି ମା ଲକ୍ଷ୍ମୀ ପହଞ୍ଚିଗଲେ ବଳିରାଜାଙ୍କ ପାଖରେ। କହିଲେ, ମୋର କେହି ଭାଇ ନାହାନ୍ତି, ତୁମେ ରାଜା, ମୁଁ ତୁମ ହାତରେ ରକ୍ଷା କବଚଟିଏ ବାନ୍ଧିଲି। ଏହା କହିକି ତାଙ୍କ ହାତରେ ଗୋଟିଏ ବ୍ରତ ବାନ୍ଧିଦେଲେ ମା ଲକ୍ଷ୍ମୀ। ତାପରେ ଲକ୍ଷ୍ମୀ କହିଲେ, ଭାଇ, ମୁଁ ଯାହା ମାଗିବି ତୁମେ ଦେବ। ବଳିରାଜା କହିଲେ, ମାଗ, ଯାହା ମାଗିବ ତମେ ମୁଁ ତାକୁ ଦେବି। ମା ଲକ୍ଷ୍ମୀ କହିଲେ, ତୁମର ଦ୍ୱାରପାଳ ହେଇକି ଯିଏ ଅଛନ୍ତି ତାଙ୍କ ସହିତ ମୋର ବିବାହ କର। ବଳିରାଜା କହିଲେ, ଭଉଣୀ, ତମେ ଆଉ କିଛି ତ ମୋତେ ମାଗିପାରିଥାନ୍ତ। ବଳିରାଜା ଜାଣିବାକୁ ପାଇଲେ ଯେ ଇଏ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ଏବଂ ଦ୍ୱାରପାଳ ଯିଏ ଅଛନ୍ତି ସିଏ ହେଉଛନ୍ତି ନାରାୟଣ। ଏଇ ରକ୍ଷାବନ୍ଧନ ମଧ୍ୟ ମା କୁନ୍ତି ବାନ୍ଧିଥିଲେ। ଯେତେବେଳେ କୌରବମାନେ ପାଣ୍ଡବମାନଙ୍କୁ ହଇରାଣ କରୁଥିଲେ, ସେତେବେଳେ ମା କୁନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ମଧ୍ୟ ରକ୍ଷା କବଚ ବାନ୍ଧିଦେଲେ ଆଉ କହିଲେ, ମୁଁ ରକ୍ଷା କବଚ ବାନ୍ଧିଦେଲି, ମୋ ପିଲାମାନଙ୍କୁ ତୁମେ ରକ୍ଷା କରିବ। ଭଗବାନ ମଧ୍ୟ ରକ୍ଷା କରିଥିଲେ। ଆମେ ମଧ୍ୟ ଭାଇ ଆଉ ଭଉଣୀ ଯେମିତି ମା ଲକ୍ଷ୍ମୀ ବଳିରାଜାଙ୍କ ହାତରେ ରକ୍ଷାସୂତ୍ରଟିଏ ବାନ୍ଧି ଦେଇ ସାରିଲା ପରେ ତାଙ୍କର ସୁରକ୍ଷା କବଚ ରୂପରେ ତାଙ୍କ ସ୍ୱାମୀକି ଦେଇଥିଲେ ବଳିରାଜା, ହେ ଭାଇ, ମୁଁ ତୋ ହାତରେ ରକ୍ଷା କବଚଟିଏ ବାନ୍ଧୁଛି, ମୋର ସମ୍ପୂର୍ଣ୍ଣ ସୁରକ୍ଷା କରିବୁ। ଭାଇ ଭଉଣୀର ଇଏ ହେଉଛି ଗୋଟିଏ ପବିତ୍ର ସମ୍ପର୍କ। ଭଉଣୀ ତ ସବୁଦିନ ବାପା ମାଆଙ୍କ ସମ୍ପତ୍ତି ଭୋଗି ପାରିବନି ନା, ପର ଘରକୁ ଚାଲିଯିବ। କିନ୍ତୁ ଛୋଟବେଳେ ଭାଇର ସବୁ ଅଳି ଅର୍ଦ୍ଦଳିକି ସହିଥାଏ ଭଉଣୀ। କେତେବେଳେ ଭାଇ ଭାତ ଥାଳି ଫୋପାଡ଼ି ଦେଇଛି ତ କେତେବେଳେ ଝଗଡ଼ା କରିଛି, ଏସବୁ ଭଉଣୀଟିଏ ସହିଥାଏ। ଭଉଣୀଟିଏ ବାହା ହେଇଗଲା ପରେ ଭାଇ କ'ଣ ଦିନେ ଅଳି ଅର୍ଦ୍ଦଳି ସହିବନି? ଭାଇ କ'ଣ ସେମିତି ଭଲ ପାଇପାରିବନି କି? ସତରେ ସାଙ୍ଗମାନେ, ଭାଇ ଭଉଣୀଙ୍କର ଭଲ ପାଇବା ସବୁଠୁ ନିଆରା। ଏଇ ଭାଇ ଭଉଣୀର ସମ୍ପର୍କକୁ ମଜବୁତ କରିବା ପାଇଁ ଇଏ ହେଉଛି ରକ୍ଷାବନ୍ଧନ। True love is the relation between a brother and sister because the bond gets separated by distance at a time but can never be break till death. ମୁଁ ଠିକ୍ କହିଲି ନା ସାଙ୍ଗମାନେ? Brother are the most precious gift from the God and I can proudly say that I have got the best brother. Thank you so much, universe. ଆଜ୍ଞା, ଇଏ ଥିଲା ଗୋଟେ ଛୋଟ ଭିଡ଼ିଓ, ଯେଉଁଟାକି କେଉଁ ଦିନଠାରୁ ଆରମ୍ଭ ହୋଇଥିଲା ରକ୍ଷାବନ୍ଧନ ଆଉ କାହିଁକି ଆମେ ରକ୍ଷାବନ୍ଧନ ପାଳନ କରିବା, ସେଇ ବିଷୟରେ ଜାଣିବା ପାଇଁ ତ ଏଇ ଭିଡ଼ିଓଟା ମୁଁ ବନେଇଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।